ସେତେବେଳେ କେହିକି ଜାଣିନଥିଲେ ମୋ ହଜବେଣ୍ଡ କିନ୍ତୁ ରୁହନ୍ତିନି ବାହାରେ କିନ୍ତୁ ଥିଲେ ଆଉ ତା'ପରେ ସେଇଠୁ ସେ କିନ୍ତୁ ସେତେବେଳେ ବି ଆମେ ଏତେ ଜାଣିନଥିଲେ କିଛି ବି ଆଉ ସିଏ ମୋତେ ସେତେବେଳକୁ ମାନେ ହାତ ମୁଠରେ ସେ ରଖିସାରିଥିଲା ମୋତେ ମୋ ସ୍ୱାମୀ ବାହାରେ ରହୁଥିଲେ ଆଉ ମୁଁ ଭୁଲ କରିଦେଲି ଗୋଟିଏ ପୁଅ ପ୍ରେମରେ ପଡ଼ି ମୁଁ ଭୁଲ କରିଦେଲି ତାହା ସହ ଶାରୀରିକ ସମ୍ପର୍କ ରଖିଲି ଆଉ ସେ ଶାରୀରିକ ସମ୍ପର୍କର ସବୁ ଭିଡ଼ିଓ ଉତ୍ତୋଳନ କରି ତା ପାଖରେ ରଖିଛି ରେକର୍ଡିଂ ବି ମୋ ପାଖରେ ଅଛି ଆଉ ପ୍ରେସର ଗାଡ଼ି ଯେତେବେଳେ ପ୍ରେସର ଗାଡ଼ି ବି ଚଲାଉଛନ୍ତି କହିଲେ ତୁ ଯେବେ ଥାନା ଯାଏ କେସ୍ କରିବୁ ମୋର କିଛି କାହିଁ କରିପାରିବେନି ଗୌତମ କଥାରେ ପଡ଼ି ମୁଁ ସବୁ କିଛି ଗଡ଼ବଡ଼ କରିଦେଲି ଗୌତମ କହିଲା ତମ ସ୍ୱାମୀ ତ ଘରେ ନାହିଁ ମୁଁ ତୁମକୁ ପ୍ରେମ କରୁଛି ଆଉ ତୁମେ ସୁନ୍ଦର ଦେଖାଯାଉଛ ଏଭଳି କହି ମୋତେ ପ୍ରେମ ନିବେଦନ କରିଲା ଆଉ ମୁଁ ଫସିଗଲି ଆଉ ସେ ରୁମ୍କୁ ଡାକି କୋଲ୍ଡ୍ରିଙ୍କ୍ସ ଭିତରେ ନିଶା ଔଷଧ ମିଶାଇଦେଲା ମୁଁ ଜାଣିପାରିଲିନି ଘଣ୍ଟା ଘଣ୍ଟା ଶାରୀରିକ ସମ୍ପର୍କ ରଖିବା ସହ ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସେ ଉତ୍ତୋଳନ କରୁଥିଲା ରେକର୍ଡିଂ କରି ରଖିଥିଲା ଆଉ ପରେ ପରେ ମୋତେ ଟଙ୍କା ମାଗିଲା ଆଉ ସେଇ ଫଟୋ ଭିଡ଼ିଓକୁ ଭାଇରାଲ କରିଦେବ ବୋଲି ଧମକ ଦେଲା ସେଇ ଭିଡ଼ିଓ ମୋର କିଛି କରିଦେଇଥିଲେ କରିକି ମୋତେ ସେ ଧମକେଇଲେ ନା କହିଲେ ଆଉ ତା'ପରେ ଡିଷ୍ଟର୍ବାନ୍ସ ସ୍ପ୍ରେଡ୍ ହେଲା ତା'ପରେ ସେ ମୋତେ ସନ୍ଦେହ କଲେ ମୁଁ ତାଙ୍କୁ ସନ୍ଦେହ କଲି ଭୋଟିଂ ଯେତେବେଳେ ଦେଖେଇଲା ତା'ପରେ ସେ ମୋତେ କହିଲେ ଆଉ ତୁମେ ସବୁବେଳେ ଇଏ କରୁଛୁ ଆଉ ପାଟିମୁଣ୍ଡ ଝଗଡ଼ା ହେଉଛି ଆଉ ଦେଖିବୁ ମୋତେ ଫଟୋ ଦିନେ ଛାଡ଼ିଦେବି ନା ଆଉ ସବୁବେଳେ ପାଟିମୁଣ୍ଡ ଆଉ ମୋତେ ପଇସା ଦେ ନା ଏତିକି ଟଙ୍କା ତେଣୁ ଯେତେବେଳେ ଯାହା ବି ମାଗନ୍ତି ମୁଁ ଦେଇଦେଇଛି ହଁ ଆଜ୍ଞା ଅନଲାଇନ୍ରେ ମହିଳାଙ୍କୁ ପ୍ରେମ ନିବେଦନ କରି ମହିଳାଙ୍କୁ ଫସାଇ ଦେଇଛନ୍ତି ଯୁବକ ସମ୍ପର୍କ ଯେତେବେଳେ ନିର୍ଭିଡ଼ ହୋଇଥିଲା ଦେହ ସୁଖ ନେବା ସହିତ ଭିଡ଼ିଓ ଉତ୍ତୋଳନ କରିଥିଲେ ଆଉ ପରେ ପରେ ବ୍ଲାକ୍ମେଲ୍ କରିଥିଲେ ତେବେ ନୀଳଗିରି ସହରରୁ ଆସିଛି ଏଭଳି କିଛି ଦୃଶ୍ୟ ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମହିଳା ଜଣଙ୍କ ସ୍ୱାମୀ ବାହାରେ ରୁହନ୍ତି ଆଉ ଗୋଟିଏ କୁନି ଝିଅଟେ ବି ରହିଛି କିନ୍ତୁ ସ୍ୱାମୀ ପାଖରେ ନଥିବା ଯୋଗୁଁ ଯୁବକ ଜଣକ ଫାଇଦା ଉଠାଇଥିଲେ ଏକୁଟିଆ ମହିଳା ଦେଖି ତାଙ୍କୁ ପ୍ରେମ ନିବେଦନ କରିଥିଲେ ଆଉ ବିବାହିତା ମହିଳା ବି ଜାଣିପାରିନଥିଲେ ଧୀରେ ଧୀରେ ଫସି ଯାଇଥିଲେ କଥା କିଛି ଏମିତି ଆରମ୍ଭ ହୋଇଥିଲା ଫେସବୁକ୍ରେ ଦୁହେଁ ଚାଟ୍ କରିଥିଲେ ଦୁହେଁ ଦୁହିଁଙ୍କୁ ନିଜର ପରିଚୟ ଦେଇଥିଲେ ଆଉ ଧୀରେ ଧୀରେ ଏଇ 23 ବର୍ଷିଆ ମହିଳା ଯୁବକଙ୍କ ପ୍ରେମରେ ପୁରା ଅନ୍ଧ ହୋଇଗଲେ ଏମିତି ଅନ୍ଧ ହେଲେ ଯେ ସେ ରୁମ୍କୁ ଡାକିଲେ ଇଏ ଚାଲିଗଲେ ଆଉ ଶାରୀରିକ ସମ୍ପର୍କ ଯେତେବେଳେ ରଖୁଥିଲେ ସେହି ସମୟର ସବୁ ଫଟୋ ଭିଡ଼ିଓ ଉତ୍ତୋଳନ କରି ରଖିଥିଲେ ଯୁବକ ଜଣକ ଆଉ ଯେତେବେଳେ ଟଙ୍କା ଆବଶ୍ୟକ ପଡ଼ୁଥିଲା ସେତେବେଳେ ଫଟୋ ଭିଡ଼ିଓର ଧମକ ଦେଇ ଟଙ୍କା ଆଦାୟ କରୁଥିଲେ ମହିଳାଙ୍କଠାରୁ ତେବେ ଏହି କଥା ଯାଇ ଏବେ ଥାନାରେ ପହଞ୍ଚିଛି ନିଶା ଭିଡ଼ିଓ ମୋର ଯେଉଁ ରଖିଦେଇଥିଲେ ନିଶା ଦେଇକି ଯେଉଁଟା ସେ ଭିଡ଼ିଓ ତା'ପରେ ଫଟୋ ବି କିଛିଟା ତାଙ୍କର ରହିଯାଇଥିଲା ପ୍ରୁଫ୍ ସେଇର ସବୁ ରଖିକିରି ମୋତେ ଛାଡ଼ିଦେଲେ ମୁଁ ସେଇଥିପାଇଁ ଥାନା ଦୂରାସ୍ତ ତେବେ 3 ବର୍ଷ ପୂର୍ବେ ସୋସିଆଲ ମିଡ଼ିଆ ମାଧ୍ୟମରେ ସିମୁଳିଆ ଅଞ୍ଚଳର ଜଣେ ଯୁବକଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା ଆଉ ପରେ ପରେ ପ୍ରେମ ଆରମ୍ଭ ହୋଇଥିଲା ତେବେ ମହିଳାଙ୍କୁ କୁଆଡ଼େ ନିଶା ଦେଇ ସ୍ୱାମୀଙ୍କ ଅଜାଣତରେ ଶାରୀରିକ ସମ୍ପର୍କ ରଖିବା ସହିତ 1 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି ଯୁବକ ଜଣକ ଆଉ ବାରମ୍ବାର ଯେତେବେଳେ ଏହି ରସିକିଆ ପ୍ରେମିକ ବ୍ଲାକ୍ମେଲ୍ କରିଥିଲେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ଆଉ ଟଙ୍କା ବି ମାଗୁଥିଲେ ସେତେବେଳେ ଅସହ୍ୟ ହେବାରୁ ମହିଳା ଯାଇ ସିଧା ଥାନାରେ ପହଞ୍ଚିଥିଲେ ଯାହା ଜଣାପଡ଼ିଛି ଅଭିଯୋଗ ପରେ ନୀଳଗିରି ପୋଲିସ ରସିକିଆ ଯୁବକଙ୍କୁ ଗିରଫ କରିଛି ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ ଓଡ଼ିଶା ଭାସ୍କର